ଦେଖନ୍ତୁ 17 ଦିନ ହେଲାଣି ଯେତେବେଳେ ଗୋଟେ ଟନେଲ ଭିତରେ 81 ଶ୍ରମିକ ପଶିକି ଅଛନ୍ତି, ତାଙ୍କର ଯଦି ଆମେ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ହେଲ୍ଥ କଣ୍ଡିସନ, ଆପଣ ଇଦର ଫିଜିକାଲ ହେଲ୍ଥ କଥା କୁହନ୍ତୁ କି ମେଣ୍ଟାଲ ହେଲ୍ଥ କଥା କୁହନ୍ତୁ, ନିହାତି ଭାବରେ ଗୋଟେ ଗୁରୁତର ପ୍ରଭାବ ପଡ଼ିଥିବ। ପ୍ରଥମ ଜିନିଷ ଯେ ତା ଭିତରେ ବହୁତ ବୟସ୍କ ବ୍ୟକ୍ତି ରହିପାରନ୍ତି, ତାହାକୁ ଅନ୍ୟାନ୍ୟ କିଛି କୋମର୍ବିଡିଟି ଅଛି କିମ୍ବା ମଲ୍ଟିପୁଲ ସ୍ପେକ୍ଟ ରୋଗ ଥିବ, ସେଇଟା ଗୋଟେ ଇସ୍ୟୁ ରହୁଛି ଯୋଉଟାକି ତାଙ୍କର ପ୍ରେଜେଣ୍ଟ ହେଲ୍ଥ କଣ୍ଡିସନ ପ୍ରଭାବ ପକେଇ ପାରେ। ଆଉ ଏତେ ଦିନ ହେଲାଣି ଯୋଉ ତାଙ୍କ ମାନସିକ ସ୍ତରରେ ଯୋଉ ଚାପ ପଡିଥିବ, ଆପଣ ବହୁତ ଅଛନ୍ତି, ତା ଭିତରେ କିଛି ଟ୍ରମାଟିକ ଷ୍ଟ୍ରେସ୍ ଡିସଅର୍ଡର୍ ଯାଇପାରନ୍ତି, ବିଭିନ୍ନ ପ୍ରକାର ଡିପ୍ରେସନ ପ୍ରୋବ୍ଲେମ ହେଇପାରେ, ଆଙ୍ଗଜାଇଟି ପ୍ରୋବ୍ଲେମ ହେଇପାରେ, କିଛିଟା ସାଇକୋଲୋଜିକାଲ ଫିୟର ପ୍ରୋବ୍ଲେମ ହେଇପାରେ, ନାଇଟ୍ ମ୍ୟାଚ୍ ହେଇପାରେ, ପାନିକ୍ ଆଟାକ୍ ହେଇପାରେ, ଏମିତି ସବୁ ବିଭିନ୍ନ ପ୍ରକାର ମେଣ୍ଟାଲ ହେଲ୍ଥ ଇସ୍ୟୁ ରହିବାର ଆଶଙ୍କା ରହୁଛି। କାହିଁକିନା ଗୋଟେ ଟ୍ରମା ଗୋଟେ ଷ୍ଟ୍ରେସ୍ କଣ୍ଡିସନକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ରେସ୍ପଣ୍ଡ କରନ୍ତି, କିଛି ଥିବେ ତା ଭିତରେ ଯୋଉଟା ଇଜିଲି ଆକ୍ସେପ୍ଟ କରିପାରୁଥିବେ, କିଛି ଅଛନ୍ତି ଯୋଉଟା ବହୁତ ଷ୍ଟ୍ରେସ୍ ରେସ୍ପନ୍ସ କିମ୍ବା ଷ୍ଟ୍ରେସ୍ ହରମୋନାଲ କିମ୍ବା କେମିକାଲ ପ୍ରୋବ୍ଲେମ ହେଇ ଆଡ୍ରେନାଲିନ କର୍ଟିସୋଲ ରେଜ୍ ହେଇକି ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ବି ବାହାରି ଥାଇପାରେ। ତେଣୁ ଇସ୍ୟୁ ଯଦି ଆମେ ଭାବିବା ତ ବହୁତ ପ୍ରକାର ରହୁଛି। ଆପଣ ଦେଖନ୍ତୁ ଏତେ ଦିନ ହେଲାଣି ସେମାନେ ଗୋଟେ ଟନେଲ ରହୁଛନ୍ତି, ସେଠି ବି ବ୍ଲାଷ୍ଟ ହେଇଛି, ବ୍ଲାଷ୍ଟରେ ବିଭିନ୍ନ ପ୍ରକାର କେମିକାଲ୍ସ କଥା କୁହନ୍ତୁ, ଡଷ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ଟକ୍ସିକ ଇନଅର୍ଗାନିକ କମ୍ପାଉଣ୍ଡ କଥା କୁହନ୍ତୁ, ସିଲିକା କାର୍ବନ ପାର୍ଟିକଲ୍ସ, ଏଗୁଡ଼ା ସବୁ ସେମାନେ କ'ଣ କଣ୍ଟିନ୍ୟୁ ଯେହେତୁ ଟନେଲ କ୍ଲୋଜ ଘରେ ଅଛନ୍ତି, ବାରମ୍ବାର ରେଗୁଲାରଲି ସେମାନେ ସେ ପାର୍ଟିକୁଲରଟାକୁ ଇନହେଲ୍ କରୁଥିବେ କିମ୍ବା ଶ୍ୱାସ ପ୍ରକ୍ରିୟା ସେଟାକୁ ନେଉଥିବେ, ଯୋଉଟାକି ଲଙ୍ଗସ ଭିତରକୁ ଯାଇକି ବିଭିନ୍ନ ପ୍ରକାର ଇନ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍ କରିପାରେ, ଲଙ୍ଗସ ପ୍ରୋବ୍ଲେମ କରିପାରେ, ଯୋଉଟା ହୁଏତ ହଠାତ୍ ଦିନେ ଦୁଇ ଦିନ ତ ନ ଜଣା ପଡିପାରେ, କିନ୍ତୁ ପରବର୍ତ୍ତୀ ସମୟରେ 2-3 ମାସ ପରେ ବିଭିନ୍ନ ପ୍ରକାର ଲଙ୍ଗସ ଇସ୍ୟୁ ବି ତିଆରି କରିଦେଇପାରେ। ଏବଂ ଯେହେତୁ ଗୋଟେ ଜାଗାରେ ଅଛନ୍ତି, ତାଙ୍କୁ ଫ୍ରେସ୍ ଏୟାର ମିଳିବା କିମ୍ବା ଶୁଦ୍ଧ ବାୟୁ ମିଳିବା, ଅକ୍ସିଜେନେଟେଡ୍ ମାନେ ଏସବୁ ଜିନିଷ ବି ଅସୁବିଧା ହେଉଥିବ, କ୍ରନିକ ହାଇପୋକ୍ସିଆ ଯୋଉ ଆମେ କହୁ ମାନେ ଲୋ ଅକ୍ସିଜେନ୍ କନ୍ସେଣ୍ଟ୍ରେସନ ବହୁତ ଦିନ ଧରି ରହିଲେଣି, ତ ସେଇଟା କ'ଣ ଆମ ହାର୍ଟ ଉପରେ ବହୁତ ପ୍ରେସର ପକାଏ, ହାର୍ଟ ପ୍ରୋବ୍ଲେମ କିମ୍ବା ହାର୍ଟ ଆରେଡିମିଆ କଥା କୁହନ୍ତୁ, ସେଗୁଡ଼ା ଉପରେ ବହୁତ କିଛି ଇସ୍ୟୁ ବି ପକେଇ ପାରେ। ଏବଂ ଅନ୍ୟାନ୍ୟ କଥା କୁହନ୍ତୁ, କୋଉଠି କିଏ ଗୋଟେ ଜାଗାରେ ରହୁଛନ୍ତି, କୋଉଠି କିଏ ଠେଲା ଠେଲା ପେଲା ଧସ୍ତା ଧସ୍ତି ଭିତରେ, କିଏ କୋଉଠି ଇଞ୍ଜୁରି ହେଇଥିବ, କାସ୍କିନ୍ ଇଞ୍ଜୁରି ହେଇଥିବ, ବୋନ୍ ଇଞ୍ଜୁରି ହେଇଥିବ, ମଲ୍ଟିପୁଲ ଥାଏ, ଛୋଟ ଛୋଟ ହେୟାରଲାଇନ୍ ଫ୍ରାକ୍ଚର ଥାଏ କିମ୍ବା ଲିଗାମେଣ୍ଟ ଇଞ୍ଜୁରି ଥାଏ, ଯୋଉଟାକି ହଠାତ୍ ପୁରା ପେସେଣ୍ଟ ପେନ୍ ହୁଏନି କି ହଠାତ୍ ଜଣେ ଜାଣିପାରେନି, ଯୋଉଟାକି ପରବର୍ତ୍ତୀ ସମୟରେ ତାକୁ ବିଭିନ୍ନ ପ୍ରକାର ଇସ୍ୟୁ ବି ଆସିପାରେ। ତେଣୁ କହିବାକୁ ଗଲେ ଯେତେବେଳେ ସେମାନେ ବାହୁଛନ୍ତି, ତ ମୁଁ କହିବି ଏ ଟୁ ଜେଡ୍ ମାନେ ମୁଣ୍ଡ ଠୁ ଗୋଡ଼ ପର୍ଯ୍ୟନ୍ତ ତାଙ୍କ ସବୁ ପ୍ରକାର ଏକ୍ସାମିନେସନଟା ନିହାତି ଦରକାର ପଡ଼ୁଛି। ଆପଣ ବ୍ରେନ୍ ଏମ୍ଆର୍ କଥା କୁହନ୍ତୁ, ଚେଷ୍ଟ ସିଟି କଥା କୁହନ୍ତୁ, ଅଲଟ୍ରାସାଉଣ୍ଡ ଆବଡମେନ୍ କଥା କୁହନ୍ତୁ, ବିଭିନ୍ନ ବୋନ୍ ଯୋଉ ରହୁଛି ହାତ ଗୋଡ଼ର ବୋନ୍ ସହ ଏକ୍ସରେ କଥା କୁହନ୍ତୁ, ଏଗୁଡ଼ା ତ ନିହାତି କରିବାକୁ ପଡ଼ିବ। ଏବଂ ଏସବୁ ଜାଗାରେ ଆମେ ଦେଖିଛୁ କ'ଣ ହୁଏ, ସବୁ ଯେତେବେଳେ ଗୋଟେ ବ୍ରାଞ୍ଚରେ ଟନେଲ ଫସିଯାଆନ୍ତି, ବାରମ୍ବାର ଗୋଟେ ମିନିମାଲ ଟ୍ରମାଟିକ ବ୍ରେନ୍ ଇଞ୍ଜୁରି ହେଇ, ଯୋଉଟାକି ଲୋକ ହଠାତ୍ ତାର ବ୍ରେନ୍ ପ୍ରୋବ୍ଲେମ ବାହାରେନି, ଲୋକ କନ୍ସ୍ୟସ୍ ଭଲ ଥିବ, କିନ୍ତୁ ରିପିଟେଡ୍ ବ୍ରେନ୍ ଇଞ୍ଜୁରି ହେଇକି ତାର ପରବର୍ତ୍ତୀ ସମୟରେ ଡିମେନ୍ସିଆ କି ମେମୋରି ପ୍ରୋବ୍ଲେମ ଏଇସବୁ ଇସ୍ୟୁ ବି ବହୁତ କିଛି ବାହାରିପାରେ। ତେଣୁ ବହୁତ କିଛି ଇନଭେଷ୍ଟିଗେସନ ଦରକାର ପଡୁଛି। ଏବଂ ଆମେ ଯାହା କହୁଛେ, ତାଙ୍କୁ ଆମେ ଖାଦ୍ୟ ପାନୀୟ ଆମେ ବାହାର ଯୋଗାଇ ଦେଉଥିଲେ, କିନ୍ତୁ ଗୋଟେ ଶ୍ରମିକ ଯେଉଁମାନେ କାମ କରୁଛନ୍ତି, ଆମେ ଯାହା ଖାଦ୍ୟ ପାନୀୟ ବାହାର ଦେଉଥିଲେ, ହୁଏତ ତାଙ୍କ ଡେଲି ନିଡ଼ ପାଇଁ ସେ କ୍ୟାଲୋରିଟା ସଫିସିଏଣ୍ଟ ନଥିବ, ତେଣୁ ଷ୍ଟାର୍ଭେସନ ବହୁତ ଦିନ ଥିବେ, ମେବି ଷ୍ଟାର୍ଭେସନ ସିଚୁଏସନ ହେଇପାରେ, କିଛିଟା ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ବି ହେଇଥାଇପାରେ, ଯେମିତି ବ୍ରେନ୍ ଇଞ୍ଜୁରି କଥା କହୁଥିଲି, ଯେମିତି ଚେଷ୍ଟ ପ୍ରୋବ୍ଲେମ କଥା କହୁଥିଲି, ତେଣୁ ବହୁତ କିଛି ଇନଭେଷ୍ଟନ ଦରକାର ପଡୁଛି, ମେବି ହସ୍ପିଟାଲ ଆଡମିସନ ବି ଦରକାର ପଡିପାରେ। ଏବଂ ତା ପରବର୍ତ୍ତୀ ହେଉଛି ତାଙ୍କର ସ୍ୱାସ୍ଥ୍ୟଗତ ଫିଜିକାଲ କଣ୍ଡିସନ, ଏସବୁ ଟେଷ୍ଟିଂ କଲା ପରେ ଯାହା ତାଙ୍କ କଣ୍ଡିସନ ହେଉଛି, ସେ ସବୁ ଇମ୍ପ୍ରୁଭ ହେଲା ପରେ ତାଙ୍କୁ ଗୋଟେ ଥର ସାଇକୋଲୋଜିକାଲ କାଉନସିଲିଂ ଦରକାର ପଡୁଛି। କାରଣ ସେ ଯୋଉ ଅନ୍ଧାରରେ ସେ ଯୋଉ ମାନେ ଗୋଟେ ଜାଗା ଭିତରେ ଆମ ଯାଇ 17 ଦିନ ରହିଲେ, ଦିନେ ନୁହେଁ 2 ଦିନ ନୁହେଁ, 17 ଦିନ ରହିଛନ୍ତି, ସେଟା ତ ମାନେ ଆମେ ଭାବିକି ବି ଆମକୁ ଡର ଲାଗୁଛି। ବଟ୍ ସେଠି ଯୋଉ ସମୟ ଅଛନ୍ତି, ମୁଁ ତ ଧନ୍ୟବାଦ ଦେବାକୁ ପଡ଼େ ସେ 41 ଜଣ ଶ୍ରମିକଙ୍କୁ ଯିଏ ସେ ସିଚୁଏସନକୁ ମ୍ୟାନେଜ କରୁଛନ୍ତି, ତଥାପି କୋଉଠି ନା କୋଉଠି ତାଙ୍କୁ ଗୋଟେ ଥର ସାଇକୋଲୋଜିକାଲ କାଉନସିଲିଂ ଦରକାର ପଡୁଛି, ବିଭିନ୍ନ ପ୍ରକାର ତାଙ୍କୁ ବୁଝିବାକୁ ପଡିବ କ'ଣ ରହୁଛି କଣ୍ଡିସନ। ତେଣୁ ହସ୍ପିଟାଲାଇଜେସନ ତ ସରକାର ତ ଭଲ ପଦକ୍ଷେପ ନେଇଛନ୍ତି, ସମସ୍ତଙ୍କୁ ହସ୍ପିଟାଲ ଆଡମିସନ କରି ଡିଟେଲ ତାଙ୍କ ଟେଷ୍ଟିଂ କରେଇ କ'ଣ ରହିଛି ଫିଜିକାଲ ହେଲ୍ଥ କଣ୍ଡିସନ, ତାପରେ କ'ଣ ମେଣ୍ଟାଲ ହେଲ୍ଥ କଣ୍ଡିସନ ହେଉଛି, ସେସବୁ ଜିନିଷ ଧ୍ୟାନ ଦେବା ଲାଗୁଛି। ଆଗକୁ ସେମାନେ ଧୀରେ ଧୀରେ ନିଜ ଫ୍ୟାମିଲି କିମ୍ବା ନିଜ ଅଞ୍ଚଳକୁ ଯାଇକି ନିଜ ସହରକୁ ଯାଇକି ଧୀରେ ଧୀରେ ନର୍ମାଲ ଲିଡ୍ କରିପାରିବେ, ଆଉ କିଛି ଘଣ୍ଟାର ଅପେକ୍ଷା, ଆଉ ଟିକେ ଧୈର୍ଯ୍ୟ ଧରିଦେଲେ ନିହାତି ଭାବରେ ଆମେ ଗୋଟେ ବହୁତ ଭଲ ଖୁସି ଖବର ପାଇବା। ତେଣୁ ସମସ୍ତଙ୍କର ପରିବାର ଲୋକଙ୍କର ଏବେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ ଆସିବ, କାହିଁକିନା ସେମାନେ ଘରେ ଯିବେ ନା ଡିପ୍ରେସନରେ ରହିବେ, ତାଙ୍କୁ ନାଇଟ୍ ମ୍ୟାଚ୍ ହବ, ପାନିକ୍ ଆଟାକ୍ ହବ, ସେସବୁ ଜିନିଷ ବହୁତ ଚିନ୍ତା ହେବ, ତେଣୁ ଘର ଲୋକ ତାଙ୍କୁ ସପୋର୍ଟ କରିବା ଦରକାର, ତାଙ୍କୁ ବୁଝିବା ଦରକାର, ତାଙ୍କ ସହିତ ରହିବା ଦରକାର, ତାଙ୍କୁ ଟାଇମ୍ ଦେବା ଦରକାର, ତାଙ୍କୁ ସପୋର୍ଟ ଦେବା ଦରକାର, ଯାହା କିଛି ରୋଗ ରହୁଛି ତାଙ୍କୁ ସରକାର ପୁରା ପରଫେକ୍ଟ ଭଲ ଭାବେ ଟ୍ରିଟମେଣ୍ଟ କରନ୍ତୁ, ଦରକାର ପଡ଼ିଲେ 10-12 ଡେଜ୍ ଯାହା ବି ହେଉଛି ଆଇସି ରିକ୍ୱାରମେଣ୍ଟ ବି ଦରକାର ପଡ଼ିପାରେ, କିଛି ଲୋକଙ୍କର ହଠାତ୍ ଜଣାନଥିବ, ଲୋ ଅକ୍ସିଜେନ୍ କନ୍ସେଣ୍ଟ୍ରେସନ ହେଉଥିବ ବଡିରେ, କିମ୍ବା କିଛି କାହାର ଇଣ୍ଟରନାଲ କାର୍ଡିଆ କିମ୍ବା ଲଙ୍ଗ ପ୍ରୋବ୍ଲେମ ଥିବ, ସେ କ୍ଷେତ୍ରରେ ଆଇସିୟୁ କାର୍ଡ ଦରକାର ପଡିପାରେ। ତେଣୁ ଯୋଉଟା ଭଲ ଡକ୍ଟର ଟିମ୍ ରହିକି ତାଙ୍କୁ ଯଦି ପ୍ରପର୍ ଟ୍ରିଟମେଣ୍ଟ କରିପାରିଲେ, ତ ନିହାତି ଭାବରେ ଗୋଟେ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛେ।
নিহতি ভাবে পরিবার সহযোগ একান্ত কাম্য এবং পুরা ডক্টর টিম মধ্যে প্রস্তুত অনেক কিভাবে টনেল রু 40 শ্রমিক উদ্ধার হওয়া পরে তাঁর প্রাথমিক চিকিৎসা করা যাব। বহুত বহুত ধন্যবাদ আমার যোড়ি হলে আলোচনা। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সাবস্ক্রাইব করা জমা বি ভুলতু না।